ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ, ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣଙ୍କ ପାଇଁ ଆଉ ଏକ ଜବ୍ ନ୍ୟୁଜ୍ ଆସିଛି ଯେଉଁଥିରେ କି ଏୟାରପୋର୍ଟ ତରଫରୁ ଆସିଛି। ତ ଆପଣ ଏଥିରେ ନିଯୁକ୍ତି ନେଇପାରିବେ, କ'ଣ ସବୁ ପଦବୀ କେତୋଟି ଅଛି, ଆଉ କ୍ୱାଲିଫିକେସନ୍ କ'ଣ ଅଛି, କିପରି ଆପଣ ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେବି। ତା ସହିତ ସବୁଠୁ ବଢ଼ିଆ କଥା, ଏଥିରେ କୌଣସି ଆପଣଙ୍କୁ ଏକ୍ଜାମ୍ ନାହିଁ, ଡାଇରେକ୍ଟ ସାକ୍ଷାତକାର ମାଧ୍ୟମରେ ଏଇ ଜବ୍ଟିକୁ ଆପଣମାନେ ପାଇପାରିବେ। ତ ଫଟାଫଟ ଆସନ୍ତୁ ଦେଖିନେବା କ'ଣ ସବୁ ରହିଛି ଡିଟେଲ୍ସ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦେବେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ଏଠି ଦେଖିନଥିବ କ'ଣ ସବୁ ପଦବୀ ଅଛି, ନା ପାଇଲଟ୍ ଆଣ୍ଡ କୋ ପାଇଲଟ୍ ମଧ୍ୟ ଅଛି। ତ ଏଥିରେ ଭ୍ୟାକେନ୍ସି କେତୋଟି, ନା 132 ପୋଷ୍ଟ ଅଛି, ଯେଉଁଥିରେ କି ଏସ୍ସି ପାଇଁ 19, ST ପାଇଁ 9, OBC ପାଇଁ 35, EWS ପାଇଁ 13, ଜେନେରାଲ ପାଇଁ 56। ଏମିତି ସର୍ବମୋଟ 132 ମଧ୍ୟ ପୋଷ୍ଟ ଅଛି। ତାପରେ ଯେଉଁଟାକି ଇଲିଜିବିଲିଟି କ୍ରାଇଟେରିଆ କ'ଣ, ନା ଆପଣଙ୍କର +2 ହୋଇଥିବ, +2 ଆପଣ କ୍ୱାଲିଫିକେସନ୍ ମାଗୁଛି। ତାପରେ ଏଜ୍ ଲିମିଟ୍ ଯେଉଁଟାକି ଆପଣଙ୍କର 18-35 ବର୍ଷ, ତା ସହିତ ଯେଉଁମାନେ ଏସ୍ସି ଏସ୍ଟି ରହିଲେ ସେମାନଙ୍କର 18-40, ଆଉ ଯେଉଁମାने ଓବିସି ରହିଲେ 18-38। ତ ଏଭଳି ଭାବରେ ମଧ୍ୟ ରହିଛି। ତାପରେ ଆପଣଙ୍କର ଟେକ୍ନିକାଲ୍ ଆଣ୍ଡ ଲାଇସେନ୍ସ କ୍ୱାଲିଫିକେସନ୍ ମଧ୍ୟ ମାଗିଛି, ଅଧିକ ଜାଣିବା ପାଇଁ ମଧ୍ୟ ଆପଣ ଦେଖିପାରୁଥିବେ। ତାପରେ ଆମେ ଦେଖିନେବା ଆଉ ସବୁ କ'ଣ ଦେଇଛି, ନା ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମ ଗୋଟେ ନେଇକି ଯିବାକୁ ପଡ଼ିବ ଡାଉନଲୋଡ଼୍ କରିକି। ତ ସେ ଆପ୍ଲିକେସନ୍ ଫର୍ମ ଏଇଟା ଯେଉଁ ଆପଣ ଦେଖିବାକୁ www.airindia.in ଏଇ ୱେବସାଇଟ୍ରୁ ମଧ୍ୟ ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣଙ୍କର ୱାନ୍ ସେଟ୍ ଅଫ୍ ଫଟୋ କପିଜ୍, ଯେଉଁଟାକି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଫଟୋ, ଏସବୁ ମଧ୍ୟ ଗୋଟିଏ ଗୋଟିଏ କପି ମଧ୍ୟ ଆପଣଙ୍କର ଦରକାର। ତା ସହିତ ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ ଗୋଟେ ଦରକାର, ଯେଉଁଟାକି 3000 ଟଙ୍କାର ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କୁ ନେଇକି ସାଥିରେ ଯିବାକୁ ପଡ଼ିବ। ତାପରେ ଆଉ ଯଦି ଆପଣଙ୍କର SC ST OBCର ଆସୁଛନ୍ତି, ତେବେ ଆପଣଙ୍କୁ ଦେଖିପାରୁଥିବେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦରକାର। ତା ସହିତ ଯେଉଁଟାକି ଆପଣ EWS ସାର୍ଟିଫିକେଟ୍, ଏ ଦୁଇଟି ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଆବଶ୍ୟକ ମଧ୍ୟ ପଡ଼ୁଛି। ତାପରେ ଯେଉଁଟାକି ଆପଣଙ୍କର ଯେଉଁ ସମୟରେ ଆପଣ ଟ୍ରେନିଂ ପିରିୟଡ଼ ରହିବ, ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 1,00,000 ଟଙ୍କା ମର୍ଯ୍ୟାଦା ଆପଣ ମଧ୍ୟ ସାଲାରୀ ଚାଲୁ ରହିବ। ତାପରେ ଜବ୍ଟି ପ୍ରଥମେ ଆପଣଙ୍କୁ 5 ବର୍ଷ ପିରିୟଡ଼ରେ ରହିବ, ତାପରେ ଏକ୍ସଟେଣ୍ଡ ହୋଇକି ପୁଣି 5 ବର୍ଷ ପରେ ଏମିତି ଆପଣଙ୍କୁ 5 ବର୍ଷ ମଧ୍ୟ ବଢ଼ି ଚାଲୁଥିବ। ତାପରେ ଯେଉଁଟାକି ଆପଣଙ୍କର ସାଲାରୀ ଯେତେବେଳେ ଷ୍ଟାର୍ଟ ହୋଇଯିବ, 80,000 ଟଙ୍କା ମଧ୍ୟ ସାଲାରୀ ପର୍ ମନ୍ଥ ବି ମଧ୍ୟ ଆପଣ ସାଲାରୀ 80,000 ଟଙ୍କା ମିଳିପାରୁଛି। ତେବେ କଥା ରହିଲା ଆପଣମାନେ କେଉଁଠି ଦେବେ ଇଣ୍ଟରଭ୍ୟୁ, କେଉଁଠି କେଉଁ ଜାଗାରେ ହେବ, ନା ସିଏ ବି ମଧ୍ୟ PDF ଅଛି, ଆପଣ ଚାହିଁଲେ ମୁଁ କହିବି PDFକୁ ଭିଜିଟ୍ ଦେଖିପାରିବେ। ଯେଉଁଟାକି ଆପଣଙ୍କର ଟାଇମ୍ ଅଛି କେଉଁଟା, ନା 10:30-12:30 ମଧ୍ୟରେ ଆପଣ ଟାଇମିଂ ଅଛି, 3 ଜୁଲାଇ 2019 ବୁଧବାର ପଡ଼ୁଛି। ଆପଣ ଯେଉଁ ଏହି ଆଡ୍ରେସ୍ ଦେଖିଥିବେ, ଏହି ଆଡ୍ରେସ୍ରେ ଯାଇକି ଆପଣ ମଧ୍ୟ ସାକ୍ଷାତ କରିବାକୁ ପଡ଼ିବ ଏହିସବୁ ଡକ୍ୟୁମେଣ୍ଟ ସାଥିରେ ନେଇକି। ବାସ୍ ଏଇଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା ଇନଫର୍ମେସନ୍। ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ, ଯାହାକି ମୁଁ ଯେତେବେଳେ ଏମିତି କିଛି ନୂଆ ନୂଆ ଜବ୍ ବିଷୟରେ ଦେବି ଆପଣମାନେ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।